ସେୟର୍ସ ଆୟର ଇଞ୍ଜର ହେବା ହେତୁ ରୋହିତ ଶର୍ମା ରାତାରାତି ଡାକିଲେ ଓଡିଆଇର କିଙ୍ଗ। କ'ଣ ରହିଛି ପୂରା ଖବର ଏବଂ ରୋହିତ ଶର୍ମା କେଉଁ ଖେଳାଳିକୁ ଡାକିଛନ୍ତି ଆସନ୍ତୁ ଜାଣିବା। ଭାରତ ଅଷ୍ଟ୍ରେଲିଆ ଠାରୁ ଟେଷ୍ଟ ସିରିଜ୍ ଜିତିବା ପରେ ବର୍ତ୍ତମାନ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି। ପ୍ରଥମ ଦିନିକିଆ ମ୍ୟାଚ୍ 17 ମାର୍ଚ୍ଚର ମୁମ୍ବାଇର ୱାଙ୍କେଡେ ଷ୍ଟାଡିୟମରେ ଖେଳାଯିବାର ଅଛି। ସମସ୍ତଙ୍କ ନଜର ଏହି ସିରିଜ୍ରେ ରହିଛି, କିନ୍ତୁ ଭାରତୀୟ ଦଳ ପାଇଁ ସବୁଠାରୁ ବଡ଼ ଖବର ସେତେବେଳେ ଆସିଲା ଯେତେବେଳେ ଭାରତର ଷ୍ଟାର୍ ବ୍ୟାଟ୍ସମ୍ୟାନ୍ ଇଞ୍ଜର ହୋଇଗଲେ। ସେୟର୍ସ ଆୟର ବର୍ତ୍ତମାନ ସମୟରେ ଦିନିକିଆ ସିରିଜ୍ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, କିନ୍ତୁ ଇଞ୍ଜର ହେବା ହେତୁ ଭାରତ ପାଇଁ ବହୁତ ଖରାପ ରହିଛି। କିନ୍ତୁ ରୋହିତ ଶର୍ମା ସେୟର୍ସ ଆୟରଙ୍କର ଜଣେ ଏପରି ରିପ୍ଲେସମେଣ୍ଟ ଖୋଜି ଦେଇଛନ୍ତି ଯିଏକି ଓଡିଆଇର କିଙ୍ଗ କୁହାଯାଇଅଛି। ଯେଉଁ ଖେଳାଳି ବିଷୟରେ କୁହାଯାଉଅଛି ଯେ 6 ବଲ୍ରେ 6 ଛକା ଦରକାର ହୋଇଥିଲେ ମଧ୍ୟ ସେ ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଦେଇପାରିବେ, ସେ ଖେଳାଳି ହେଉଛନ୍ତି ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ ଓଡିଆଇରେ ସବୁଠାରୁ କମ୍ ସ୍ଥାନ ମିଳିଛି, କିନ୍ତୁ ସେ ମାତ୍ର 11ଟି ମ୍ୟାଚ୍ରେ ଦମଦାର 500 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 178 ମଧ୍ୟ ରହିଛି। ସେହି କାରଣରୁ ରୋହିତ ଶର୍ମା ସଞ୍ଜୁ ସାମସନ୍ଙ୍କୁ 3ଟି ଓଡିଆଇ ପାଇଁ ଦଳରେ ସାମିଲ କରାଯାଇଛନ୍ତି। ସଞ୍ଜୁ ସାମସନ୍ ଏବଂ ଇଶାନ କିଶନ ମଧ୍ୟରୁ କେଉଁ ଖେଳାଳି ଭଲ ବ୍ୟାଟ୍ସମ୍ୟାନ୍